ସଂକଟ ଖବରକୁ ଆସିବା। ଭୋଟ ବେଳର ଭାଷଣରେ ବିକାଶ ହେବନି, ବରଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରନ୍ତୁ କେନ୍ଦ୍ରମନ୍ତ୍ରୀ। ବରଗଡ଼ର ତିନିଟି ସମାବେଶରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରେଳପଥ, ଫସଲ ବୀମା ଓ କେନ୍ଦୁପତ୍ରକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିଶ୍ରୁତି ମନେ ପକାଇ ଦେଇଛନ୍ତି ନବୀନ। ଆଉ କହିଛନ୍ତି, ଆମେ ଯାହା କହୁ ତାହା କରୁ। ଝାରବନ୍ଧ, ପାଇକମାଳ ଏବଂ ପଦ୍ମପୁର ପାଇଁ ଶହ ଶହ କୋଟିର ପ୍ରକଳ୍ପ ଆରମ୍ଭ କରିବା ସହ ବର୍ଷେ ଭିତରେ ପଦ୍ମପୁର ଜିଲ୍ଲା ହେବା ନେଇ ପ୍ରତିଶ୍ରୁତି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ବରଗଡ଼ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ତିନି ତିନିଟି ସମାବେଶ। ଝାରବନ୍ଧ, ପାଇକମାଳ ଓ ପଦ୍ମପୁର ସଭାରେ ପ୍ରକଳ୍ପର ଶୁଭାରମ୍ଭ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ। ଆଉ ପ୍ରତିଶ୍ରୁତି ମନେ ପକାଇ ଦେବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ନବୀନ। ପଦ୍ମପୁର ସମାବେଶରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଉପନିର୍ବାଚନ ବେଳେ ବହୁ ଲୋକ ପ୍ରତିଶ୍ରୁତି ଦେଇଥିଲେ। ରେଳପଥ, ଫସଲ ବୀମା, କେନ୍ଦୁପତ୍ର ନେଇ କଥା ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଆଉ ବାବା ନୃସିଂହନାଥ, ସେମାନଙ୍କୁ ସେ ପ୍ରତିଶ୍ରୁତି ମନେ ପକାଇ ଦିଅନ୍ତୁ। ହେଲେ ରାଜ୍ୟ ସରକାର ଯେଉଁ କାମ ହାତକୁ ନେଇଛନ୍ତି, ସବୁ କାମ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ ହେବ। ଚକ୍ରଧର ଡ୍ୟାମ୍ର କାମ ଆରମ୍ଭ ହୋଇସାରିଛି। 33 KV ସବ୍ଷ୍ଟେସନ ପାଇଁ ଜମି ଅଧିଗ୍ରହଣ ସରିଛି। ପାଇକମାଳରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହୋଇଛି। ପଦ୍ମପୁର ବ୍ଲକ ପାଇଁ 722 ପ୍ରକଳ୍ପର ଶିଳାନ୍ୟାସ ଏବଂ 96 ପ୍ରକଳ୍ପର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ବର୍ଷକ ଭିତରେ ଜିଲ୍ଲା ହେବ ପଦ୍ମପୁର ବୋଲି କହିଛନ୍ତି ନବୀନ। ମିଶନ ଶକ୍ତିର ମାମାନେ ବହୁତ ଭଲ କାମ କରୁଛନ୍ତି। ପଦ୍ମପୁର ସଭାରେ SHG ମହିଳାଙ୍କୁ 1.23 କୋଟି ଟଙ୍କାର ଚେକ୍ ବାଣ୍ଟିଥିଲେ ନବୀନ। ପ୍ରଭୁ ନରସିଂହନାଥଙ୍କୁ ପାଖରେ ମୁଁ ପ୍ରାର୍ଥନା କରିଛି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନଙ୍କୁ ସେମାନଙ୍କ ପ୍ରତିଶ୍ରୁତି ବିଷୟରେ ଟିକେ ମନେ ପକାଇ ଦିଅନ୍ତୁ। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ଗତ ଡିସେମ୍ବରରେ ପଦ୍ମପୁର ଜିଲ୍ଲା ବିଷୟ ମୁଁ ଘୋଷଣା କରିଥିଲି। ଏହା ଏକ ବର୍ଷ ମଧ୍ୟରେ ନିଶ୍ଚୟ କରାଯିବ। ସେପଟେ ଝାରବନ୍ଧ ସଭାରେ 99 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ପାଇକମାଳ ସମାବେଶରେ 37 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଉଭୟ ସମାବେଶରେ SHG ମହିଳାଙ୍କୁ ଚେକ୍ ବାଣ୍ଟିଥିଲେ ନବୀନ। ଆଉ BJD ଯାହା କହେ ତାହା କରେ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ସମାବେଶରେ ନେତା ମନ୍ତ୍ରୀ କହିଥିଲେ ନବୀନ ସରକାରଙ୍କ ଅମଳରେ ବିକାଶ ଗାଥା। ଚାଷୀଙ୍କୁ ଠକିଛନ୍ତି କେନ୍ଦ୍ର ସରକାର, ସେମାନଙ୍କ ପ୍ରତିଶ୍ରୁତି ପାଣିର ଗାର। ହେଲେ ଅସମୟରେ ରାଜ୍ୟବାସୀଙ୍କ ସହ ଛିଡ଼ା ହୋଇଛନ୍ତି ନବୀନ ସରକାର। ଆଉ ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାର ଯେଉଁ ମିଶନ ମୋଡ଼ରେ କାମ କରୁଛନ୍ତି ତାହା ଅନନ୍ୟ ବୋଲି କହିଥିଲେ ନେତା। ନିର୍ବାଚନ ହେବ, ଫେର କିଛି ବନ୍ଧୁ ବାହାର କରି ବହୁତ କଥା କହିବେ, କିନ୍ତୁ ସେତେବେଳେ ବାସ୍ତବରେ ଆପଣମାନଙ୍କ ସହ ସମୟ ଆସିବ, ଆପଣ ତାଙ୍କ ମୁହଁ ତଳେ ଜବାବ ଦେବେ କି ଆମର ଦଳର ନେତା ଗୋଟେ, ଆମ ସରକାରର ଗୋଟେ ମୁଖ୍ୟମନ୍ତ୍ରୀ ଏମିତି ଅଛି, ସେ ଯାହା କହେ ତା କରିକି ଦେଖାଏ। ନବୀନ ପଟ୍ଟନାୟକଙ୍କର ଆର୍ଥିକ ସୁବର୍ଣ୍ଣା ଯୋଗୁଁ ଏବଂ ସବୁଥିରୁ ବଡ଼ କଥା, ସାରା ଓଡ଼ିଶା ଆଜି ମାଆମାନଙ୍କ ଲାଗି, ମହିଳାମାନଙ୍କ ଲାଗି ଗୋଟେ ମଡ଼େଲ ହେଇଛି। ଆଜି ପ୍ରତ୍ୟେକ ଜାଗାରେ ଦେଖିବେ, ଶିକ୍ଷାରୁ ଧରିକିରି ରାଜନୀତି କ୍ଷେତ୍ରରେ ଆମର ଏଇ ଯେ ନିର୍ବାଚନ ମଣ୍ଡଳୀ ଅଛେ, MP ସିଟ୍, 7 MLA ଭିତରୁ 4 ଜଣ ମା ମାନେ ଅଛନ୍। ନଦୀ ନାହିଁ ସେଠି ପୋଲ କରିଦେବା ଭଳିଆ କଥା କହିଲେ, ଯୋଉଠି ସର୍ଭେ ହେଇନି ସେଠି ବରଗଡ଼ରୁ ଲାଗିଯିବ ରେଲ ଲାଇନ ବୋଲି କଥାକୁ ଘୋଷଣା କରିଦେଇଗଲେ। ଆଜି ସେମାନେ ଦିନେ ନାହିଁ କାଳେ ନାହିଁ ନିର୍ବାଚନ ବେଳେ ମାଇ ମାଇ ସେମାନଙ୍କୁ ସମସ୍ତେ ତାଙ୍କର ମୁହଁ ଚିହ୍ନିକି ରଖିଛନ୍ତି। ବିକାଶର ଆଭିମୁଖ୍ୟ ନବୀନଜୀଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ପ୍ରତ୍ୟେକ ଯୋଜନା ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଆନ୍ତି। ସେହି ଯୋଜନା ଆଜି ଓଡ଼ିଶାର ପ୍ରଗତିରେ ମାଆମାନଙ୍କୁ ସାଥିରେ ନେଇ ଚାଲିବା ଲାଗି ସେହି ମହିଳା ସଶକ୍ତିକରଣ ଯୋଜନା। ଆଜି ଆପଣ ସମସ୍ତେ ଜାଣିଥିବେ, ଯେନ୍ ମାଆମାନେ ଇନେ ଉପସ୍ଥିତି ଅଛନ୍, ଆଜି ସେହି ମିଶନ ଶକ୍ତି ବିଭାଗକୁ ଗୋଟେ ସ୍ୱତନ୍ତ୍ର ବିଭାଗ କରି ଆଜି ଉଦାହରଣ ସୃଷ୍ଟି କରିଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗକୁ ଆସୁଛି ନିର୍ବାଚନ, ତେଣୁ ଫୋକସରେ ରହିଛି ପଶ୍ଚିମ ଓଡ଼ିଶା।
ସେହି କ୍ରମରେ ପଶ୍ଚିମ ପାଇଁ ପ୍ରକଳ୍ପର ପେଡ଼ି ଖୋଲି ଦେଇଛନ୍ତି ରାଜ୍ୟ ସରକାର। ବରଗଡ଼ରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ରଞ୍ଜନ ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ପଦ୍ମପୁର।